ଆଜି ସେମିଫାଇନାଲ୍ ଆଇସିସି ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ର ସେମିଫାଇନାଲ୍ରେ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଅପରାଜୟ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। କେବେ ମଧ୍ୟ ଟ୍ରଫି ଜିତିନଥିବା ଭାରତ ଏହି ମ୍ୟାଚ୍ ଜିତି ଫାଇନାଲ୍ ଖେଳିବାକୁ ଆଶା ରଖିଛି। ପ୍ରକାଶ ପାଇଲା ଆଇସିସି ପୁରୁଷ ଟେଷ୍ଟ ମାନ୍ୟତା। ପ୍ରଥମ ଦଶକୁ ଫେରିଲେ ରବୀନ୍ଦ୍ର ଜାଡେଜା। ବର୍ଡର ଗାଭାସ୍କର ଟ୍ରଫିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜାଡେଜା ଓ ଅଶ୍ୱିନ୍ଙ୍କ ମାନ୍ୟତାରେ ଅଗ୍ରଗତି ହୋଇଛି। ବୁଧବାର ପ୍ରକାଶିତ ବୋଲର ତାଲିକାରେ ଜାଡେଜା ନବମ ସ୍ଥାନ ପାଇଥିବା ବେଳେ ଅଶ୍ୱିନ୍ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅଲରାଉଣ୍ଡର ତାଲିକାରେ ମଧ୍ୟ ଜାଡେଜା ଓ ଅଶ୍ୱିନ୍ ପ୍ରଥମ ଦୁଇଟି ସ୍ଥାନ ଅକ୍ତିଆର କରିନେଇଛନ୍ତି। ଓଡ଼ିଶା ଏଫ୍ସିର ପ୍ଲେଅଫ୍ ଖେଳିବା ନେଇ ସନ୍ଦେହ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ଏଫ୍ସି ହାରିଯାଇଛି। ଆଇଏସ୍ଏଲ୍ର ଏହି ପ୍ରତିଯୋଗିତାରେ ଓଡ଼ିଶା ଏଫ୍ସି ଜାମସେଦପୁରଠାରୁ 0-2 ହାରିଯାଇଛି। ଏଣୁ ପ୍ଲେଅଫ୍ ଖେଳିବାକୁ ଆଶା ରଖିଥିବା ଓଡ଼ିଶାର ଭାଗ୍ୟ ଝୁଲି ରହିଛି। ଗୁରୁବାରରେ ବେଙ୍ଗାଲୁରୁ ଜିତିଲେ କିମ୍ବା ମ୍ୟାଚ୍ ଡ୍ର ରହିଲେ ହିଁ ଓଡ଼ିଶା ପ୍ଲେଅଫ୍ ଖେଳିବ, ନଚେତ୍ ଗୋଆ ଗୋଟିଏ ପଏଣ୍ଟ ସହ ପ୍ଲେଅଫ୍ରେ ସ୍ଥାନ ପକ୍କା କରିନେବ। ଲିଭରପୁଲକୁ ମାତ୍ ଦେଲା ରିଅଲ୍ ମାଦ୍ରିଦ୍। ଚଳିତ UEFA ଚାମ୍ପିଅନ୍ ଲିଗ୍ରେ ଲିଭରପୁଲକୁ 5-2 ହରାଇ ଦେଇଛି ରିଅଲ୍ ମାଦ୍ରିଦ୍। ଏହି ବିଜୟ ସହ ରିଅଲ୍ ମାଦ୍ରିଦ୍ କ୍ୱାର୍ଟର ଫାଇନାଲ୍ ପାଇଁ ପଥ ମଧ୍ୟ ପ୍ରସ୍ତୁତ କରିନେଇଛି। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ନେପୋଲି 2-0 ଫ୍ରାଙ୍କଫର୍ଟକୁ ପରାସ୍ତ କରିଛି। ସର୍ବଭାରତୀୟ ବଧିର ସୁଟିଂରେ ଓଡ଼ିଶାକୁ କାଂସ। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଚାଲିଥିବା ସର୍ବଭାରତୀୟ ବଧିର ସୁଟିଂ ପ୍ରତିଯୋଗିତାରେ ଓଡ଼ିଶାର ମୋହିତ କୁମାର ପଶୱାନ କାଂସ ପଦକ ହାସଲ କରିଛନ୍ତି। ସେ 10 ମିଟର ଏୟାର ରାଇଫଲରେ କାଂସ ପଦକ ହାସଲ କରିଛନ୍ତି। ଓଡ଼ିଶାର ପ୍ରଥମ ବଧିର ଭାବରେ ମୋହିତ ଏହି ସଫଳତା ପ୍ରାପ୍ତ କରିଛନ୍ତି। ଆଲିସା ହେଲେ ୟୁପି ୱାରିୟର୍ସର ଅଧିନାୟିକା। ମହିଳା ପ୍ରିମିୟମ୍ ଲିଗ୍ ପାଇଁ ଅଷ୍ଟ୍ରେଲିଆର ଆଲିସା ହିଲିଙ୍କୁ ଅଧିନାୟିକା ଭାବରେ ନିଯୁକ୍ତ ଦେଇଛି ୟୁପି ୱାରିୟର୍ସ। ଅଭିଜ୍ଞତା ଦୃଷ୍ଟିରୁ ହିଲିଙ୍କୁ ଏହି ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। WPL ଖେଳାଳି ନିଲାମରେ ୟୁପି ୱାରିୟର୍ସ ହିଲିଙ୍କୁ 70 ଲକ୍ଷ ଟଙ୍କାରେ କିଣିଥିଲା।